Hi guys, welcome to new block. Hi friends, ଆଜି ଆମେ ଯାଉଛୁ ଆରଡି ଆଉ ଆମେ ଜୀବନରେ ବହୁତ ବଡ଼ ଯାତ୍ରୀ ଯାଇଛୁ ଆଜି ଯାଉଛୁ ପ୍ରଥମ ଥର ପାଇଁ ବାବାଙ୍କ ବଡ଼ ଯାତ୍ରୀ ଆରଡିରେ ଆଉ ଚାଲନ୍ତୁ ଯିବା କାହିଁକିନା ଆମକୁ ବାବା ଦେଇଛନ୍ତି ଗୋଟେ ନିମନ୍ତ୍ରଣ କାର୍ଡ଼ ଆଉ ଯେହେତୁ ଆମକୁ 2 ଫୁଟରେ 3 ଫୁଟ ବାଇକ୍ କାର୍ଡ଼ଟେ ଦେଇଛନ୍ତି ଆମେ ସେଇ ଅନୁସାରେ ଆମେ ଘରୁ ବାହାରି ଆସିଛୁ ଆଜି ଯିବା ପାଇଁ ବାବାଙ୍କ ମନ୍ଦିରକୁ ଆଉ ଚାଲନ୍ତୁ ଯିବା ସେଠି କ'ଣ ଚାଲିଛି ବାବାଙ୍କ ଉତ୍ସବ କେମିତି ପାଳନ ହେଉଛି ଯାଇକି ଦେଖିକି ଆସିବା ଆପଣ ବି ଫୁଲ୍ ଏନ୍ଜୟ କରିବେ ଭିଡ଼ିଓକୁ ଜମା ସ୍କିପ୍ କରିବେନି ଆସନ୍ତୁ ଯିବା ଦେଖିବା ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ବାବାଙ୍କ ମନ୍ଦିର ପାଖରେ ଆଉ ଚାଲନ୍ତୁ ଯିବା ଭିତରକୁ ବାବାଙ୍କର ଦର୍ଶନ ଟିକେ କରିକି ଆସିବା ଆଉ ବାବାଙ୍କର କେଉଁ ଭଳିଆ ରୂପ କେଉଁ ଭଳିଆ ସଜାଇଛନ୍ତି କାହିଁକି ଦେଖିକି ଆସିବା ଆସ ଦେଖିପାରୁଥିବେ ଆମେ 10 ଟଙ୍କା ଦେଇକି ଖର୍ଚ୍ଚ କରୁଛୁ ପଇସା 10 ଟଙ୍କା ଦେଇ ଚନ୍ଦନ ଆଉ ଏବେ ତ ଆମେ ବୁଝୁ ଆମେ ଭିତରୁ ଯାଇଥାନ୍ତୁ କାହିଁକିନା ପହଡ଼ ପଡ଼ିଯାଇଛି ଆଉ ଚାଲନ୍ତୁ ଆମେ ସେପଟକୁ ଯିବା ବାବାଙ୍କର ପାଲି ଭରିଆ ବି ସଜା ହେଉଛି ଆପଣମାନଙ୍କୁ ସେଟା ବି ଦେଖିବୁ ଆସନ୍ତୁ ଦେଖିବା କେମିତି କ'ଣ ପାଲି ସଜା ହେଉଛି ବିବାହ ମଣ୍ଡପ ପାଖରେ କେଉଁ ଭଳିଆ ସଜା ହେଇଛି ବି ଆପଣ ଦେଖିପାରୁଥିବେ ମଣ୍ଡପ ଆଉ ଆମର ଘରେ ବି ଯେମିତି ବିବାହ ହେଲେ ଯେମିତି ଦେଖାଯାଏ ଆର୍ଟ ଆଉ ଏଠି ବି ହେଇଛି ବାବାଙ୍କର ସେଇ ଭଳିଆ ଦେଖିପାରୁଥିବେ ବାବାଙ୍କ ପାଖକୁ ଦର୍ଶନ କରିବାକୁ ହେଲେ ଲାଇନ୍ ବି ଲାଗିବାକୁ ପଡ଼ିବ ଆଉ କାହିଁକିନା ଭିତରୁ କ୍ୟାମେରା ଆଲାଉ ନାହିଁ ତେଣୁକରି ଆମେ ବାହାରୁ ଦେଖେଇ ଦେଉଛୁ ଚାଲନ୍ତୁ ଦର୍ଶନ କରିକି ଆସିବା ବାବାଙ୍କ ପାଖରୁ ବର୍ତ୍ତମାନ ବାବାଙ୍କ ଦର୍ଶନ ସରିଗଲା ଆଉ କ୍ୟାମେରା ଆଲାଉ ନଥିଲା ସେଥିପାଇଁ ଆପଣଙ୍କୁ ଦେଖେଇପାରିବୁ ବାବାଙ୍କ ଦର୍ଶନ କରିପାରିବୁ ଆମେ ଚାଲନ୍ତୁ ଯିବା ବାବାଙ୍କର ଶୋଭାଯାତ୍ରା କିପରି ଭାବରେ ହେଉଛି
ଏଇଠି ଆପଣ ଦେଖିପାରୁଥିବେ କି ଷ୍ଟଲ ହେଇଛି, ଏଇଠି ଏବେ ପ୍ରସାଦ ସେବନ କରିବା ପାଇଁ ଯାଉଛୁ ଆମେ ବର୍ତ୍ତମାନ। ଆଉ ଏଇଠି ଦେଖିପାରୁଥିବେ କିଭଳି ଭାବରେ ପ୍ରସାଦ ମିଳୁଛି ବାବାଙ୍କର, ଆଉ ଲୋକ କିପରି ଭାବରେ ଜାମ୍ ବି ହେଇଛନ୍ତି ଆପଣମାନେ ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ପ୍ରସାଦ, ଆଉ ଏଇଟା ହେଉଛି ମନ୍ଦିର ପଛପଟ, ଏଇଠି ଖାଇବା ଷ୍ଟଲ ବି ଅଛି, ପ୍ଲସ୍ ଏଠି ପ୍ରସାଦ ବି ମିଳୁଛି ଦେଖିପାରିବେ। କେତେ ଭିଡ଼ ଏବେ ଆମେ ବର୍ତ୍ତମାନ ଯାଉଛୁ ପ୍ରସେସନ କତିକି, କାହିଁକିନା ବାପାଙ୍କ ପ୍ରସେସନ ବାହାରିଲାଣି, ଆମେ ଯାଉଛୁ। ଆଉ ଆପଣ ଦେଖିପାରୁଥିବେ କି କେତେ ଭିଡ଼, ଆଉ ଏଇଟା ହିଁ ଦେଖିପାରୁଥିବେ କେତେ ଭିଡ଼। ଆଉ ଚାଲନ୍ତୁ ଯିବା ବାପାଙ୍କ ପ୍ରସେସନ କ'ଣ କେମିତି ଡେକୋରେସନ ହେଇଛି ଯାଇକି ଦେଖିକି ଆସିବା, ଚାଲନ୍ତୁ ଆପଣ ବି ଏନ୍ଜୟ କର ଦେଖିପାରିବେ।
ଦେଖିଲେ ବାବାଙ୍କର ବିବାହ ଉତ୍ସବ କିଭଳି ଭାବରେ ପାଳନ ହେଲା। ଆଉ ଆମେ ବି ଯାଉଛୁ ଏବେ ଘରକୁ। ଆଉ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ ଶେୟାର କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।